ଯୁଗ ଶେଷ। କେନ୍ଦ୍ର ସହାୟତାରେ ବଢୁଛି ଓଡ଼ିଶା। ରାଜ୍ୟର ବିକାଶ ଦାୟିତ୍ୱ ନେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପୂର୍ବ ସରକାର ତୁଳନାରେ ଓଡ଼ିଶାକୁ ମିଳୁଛି ପ୍ରଚୁର ଅର୍ଥ। ତଥ୍ୟ ସହ ହିସାବ ରଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଓଡ଼ିଶାକୁ ହାତଖୋଲା ଅନୁଦାନ ଦେବାରେ କଂଗ୍ରେସ ସରକାରଠୁ ଢେର ଆଗରେ ମୋଦି ସରକାର। ଗତକାଲି ଭୁବନେଶ୍ୱରରେ ଏନ୍ଏଚ୍ ପ୍ରକଳ୍ପ ଶୁଭାରମ୍ଭ କାର୍ଯ୍ୟକ୍ରମ ଭାଷଣରେ ତଥ୍ୟ ସହ ହିସାବ ରଖିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆଜି ହୀରାକୁଦ ରେଳ ଷ୍ଟେସନ ନବୀକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ମଧ୍ୟ ସେ ପ୍ରସଙ୍ଗ ଉଠାଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର ଓଡ଼ିଶାରୁ ଲାଭ ନେଉଥିଲେ ହେଲେ କାମ କରୁନଥିଲେ, କିନ୍ତୁ ଏବେକାର ମୋଦି ସରକାରଙ୍କର ଓଡ଼ିଶାର ବିକାଶ ପାଇଁ ଅଛି ପ୍ରତିବଦ୍ଧତା। ଦଶ ବର୍ଷର କଂଗ୍ରେସ ସରକାର ବନାମ ନଅ ବର୍ଷର ମୋଦି ସରକାର ଭିତରେ ତୁଳନାତ୍ମକ ତଥ୍ୟ ଉପସ୍ଥାପନ କରିଛନ୍ତି ଧର୍ମେନ୍ଦ୍ର। ଗତକାଲି ଓଡ଼ିଶା ଗସ୍ତରେ ଆସିଥିବା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ କହିଥିଲେ, ପ୍ରଧାନମନ୍ତ୍ରୀ ମୋଦିଙ୍କ ପୂର୍ବୋଦୟ ମିଶନରେ ଓଡ଼ିଶାକୁ ମିଳିଛି ସବୁବେଳେ ଗୁରୁତ୍ୱ। ପୂର୍ବୀ କ୍ଷେତ୍ର ଓ ପଶ୍ଚିମୀ କ୍ଷେତ୍ରକୁ ବିକାଶ କେ ମାପଦଣ୍ଡ ପର ଏକ ସମାନ ଜଗେ ପେ ଲାତେ ହେଁ ତଭି ଦେଶ କା ବିକାଶ ହୋ ସକତା ହେ ଔର ଇସକେ ଲିଏ ପୂର୍ବୀ କ୍ଷେତ୍ରକୁ ହମେଶା ଏକ ତବଜ୍ଜୋ ନରେନ୍ଦ୍ର ମୋଦି ସରକାର ନେ ଦି ଔର ଓଡ଼ିଶାକୁ ବିଶେଷ ତବଜ୍ଜୋ ଦେନେ କା କାମ କିଆ ହେ। ଓଡ଼ିଶାକୁ 8,85,000 କୋଟି ଟଙ୍କା ମୋଦି ସରକାର ବିଗତ 9 ବର୍ଷରେ ଦେଇଛି। ମୁଁ ଯଦି ତାକୁ ତୁଳନା କରିବି ତାର ପୂର୍ବ 10 ବର୍ଷ ସରକାର ସାଙ୍ଗରେ, ଯେଉଁମାନଙ୍କ ହାତରେ 14 ପର୍ଯ୍ୟନ୍ତ ଶାସନ ଦାୟିତ୍ୱ ଥିଲା, 4 ରୁ 14 ସିଏ ଦିଲ୍ଲୀ ସରକାର ଓଡ଼ିଶାକୁ 2,90,000 କୋଟି ଟଙ୍କା ଦେଇଥିଲା, 3 ଲକ୍ଷ କୋଟି ଟଙ୍କା ବି ନୁହେଁ। ଏବେ ନଜର ପକାଇବା 9 ବର୍ଷର ମୋଦି ସରକାର ବନାମ 10 ବର୍ଷର କଂଗ୍ରେସ ସରକାର। ବିଭିନ୍ନ ଯୋଜନା ଅନ୍ତର୍ଗତ ଓଡ଼ିଶାକୁ କେଉଁ ସରକାର ଅମଳରେ ମିଳିଛି କେତେ ଅନୁଦାନ। 2014 ରୁ 2023 ମୋଦି ସରକାରରେ ପଞ୍ଚଦଶ ଅର୍ଥ କମିଶନରେ 2,20,000 କୋଟି ଏବଂ ଚତୁର୍ଦ୍ଦଶ ଅର୍ଥ କମିଶନରେ 1,84,000 କୋଟି ଟଙ୍କା ମିଳିଥିବା ବେଳେ 2004 ରୁ 2014 ମଧ୍ୟରେ କେନ୍ଦ୍ରରେ କଂଗ୍ରେସ ଶାସନରେ ଥିବା ବେଳେ ତ୍ରୟୋଦଶ ଅର୍ଥ କମିଶନରେ 69,316 କୋଟି ଏବଂ ଦ୍ୱାଦଶ ଅର୍ଥ କମିଶନରେ 36,942 କୋଟି ଟଙ୍କାର ଅନୁଦାନ ମିଳିଥିଲା। ସେହିପରି ଓଡ଼ିଶାରେ ରେଳ ବିକାଶ ପାଇଁ ମୋଦି ସରକାର 9 ବର୍ଷରେ 56,818 କୋଟିର ଅନୁଦାନ ଦେଇଛନ୍ତି, ଯେତେବେଳେ କି କଂଗ୍ରେସ ସରକାର 10 ବର୍ଷ ମଧ୍ୟରେ ଓଡ଼ିଶାରେ ରେଳ ବିକାଶ ପାଇଁ ଦେଇଥିଲେ ମାତ୍ର 5,190 କୋଟି ଟଙ୍କା। ମୋଦି ସରକାର ଅମଳରେ ଓଡ଼ିଶାରେ 4,143 କିଲୋମିଟର ଜାତୀୟ ରାଜପଥ ନିର୍ମାଣ ପାଇଁ 28,251 କୋଟି ଟଙ୍କାର ଅନୁଦାନ ମିଳିଛି। ଅଥଚ 2004 ରୁ 2014 10 ବର୍ଷର କଂଗ୍ରେସ ସରକାର କାଳରେ ଓଡ଼ିଶାକୁ ଜାତୀୟ ରାଜପଥ ପାଇଁ ମାତ୍ର 4,160 କୋଟି ଟଙ୍କାର ଅନୁଦାନ ଆସିଥିବା ବେଳେ ନିର୍ମାଣ ହୋଇଛି କେବଳ 1,198 କିମି ଏନ୍ଏଚ୍। ସେହିପରି ଓଡ଼ିଶାରେ ଗ୍ରାମୀଣ ରାଜପଥ ନିର୍ମାଣ ପାଇଁ ମୋଦି ସରକାର 9 ବର୍ଷରେ 16,325 କୋଟିର ବ୍ୟବସ୍ଥା କରିଛନ୍ତି। ଡିଏମ୍ଏଫ୍ ବାବଦକୁ ମୋଦି ସରକାର ଓଡ଼ିଶାକୁ ଦେଇଛନ୍ତି 23,120 କୋଟି। କାମ୍ପା ଯୋଜନାରେ ମୋଦି ସରକାରଙ୍କ 6,280 କୋଟି ବନାମ କଂଗ୍ରେସ ସରକାରର 3,779 କୋଟି। ଖଣି ଓ ଖଣିଜ ପଦାର୍ଥ ବାବଦକୁ ମୋଦି ସରକାରଙ୍କ ଶାସନରେ ଓଡ଼ିଶାକୁ ମିଳିଛି 49,869 କୋଟି, ଅଥଚ କଂଗ୍ରେସ ସରକାର 10 ବର୍ଷରେ ଦେଇଥିଲା ମାତ୍ର 4,925 କୋଟି ଟଙ୍କା। ଏହା ବାଦ 2014 ରୁ 2023 ମଧ୍ୟରେ ମୋଦି ସରକାର ଏନ୍ଡିଆର୍ଏଫ୍କୁ 4,914 କୋଟି, ଏସ୍ଡିଆର୍ଏଫ୍କୁ 4,837 କୋଟି ଟଙ୍କା ଦେଇଛନ୍ତି। ଶିଳ୍ପାୟନ ଓ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ମଧ୍ୟ ବିଗତ 9 ବର୍ଷରେ ମୋଦି ସରକାର ରେକର୍ଡ ଅନୁଦାନ ଜାରି ଦେଇଛନ୍ତି ଓଡ଼ିଶାକୁ। ସେଥିରେ ସିଂହଭାଗ ଅର୍ଥ ମିଳିଛି ତୈଳ, ପେଟ୍ରୋଲିୟମ, ପେଟ୍ରୋକେମିକାଲ୍ସ ଓ ସାର ପ୍ରକଳ୍ପ ପାଇଁ, ଯାହାର ପରିମାଣ 2,03,472 କୋଟି ଟଙ୍କା। ଏହା ବାଦ ବନ୍ଦର ଓ ଜଳପଥ ବିକାଶ ପାଇଁ 54,361 କୋଟି। ମନରେଗାରେ ମୋଦି ସରକାର 9 ବର୍ଷରେ ଓଡ଼ିଶାକୁ ଦେଇଛନ୍ତି 5,88,768 କୋଟି। ଗ୍ରାମୀଣ ପିଏମ୍ ଆବାସରେ 32,340 କୋଟି, ସହରୀ ପିଏମ୍ ଆବାସରେ 8,080 କୋଟି, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 14,755 କୋଟି, ପିଏମ୍ କିଷାନ ଯୋଜନାରେ 7,801 କୋଟି, ପିଏମ୍ ଉଜ୍ଜ୍ୱଳା ଯୋଜନାରେ 837 କୋଟି ଏବଂ ପିଏମ୍ ମୁଦ୍ରା ଯୋଜନାରେ 99,309 କୋଟି ଟଙ୍କାର ଅନୁଦାନ ଓଡ଼ିଶା ପାଇଁ ଗତ 9 ବର୍ଷରେ ବ୍ୟବସ୍ଥା କରିଛନ୍ତି ମୋଦି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନଙ୍କ ସହ ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।